ଆଜି ଝିଅ କହିଲା, ମାମା, ଆମ୍ବୁଲ ପକାଇ ମାଛ ବେସର ବନାଅ। ତ ଚାଲନ୍ତୁ ଦେଖିବା ମୁଁ କେମିତି ମାଛ ବେସର ବନେଇଛି। ଯଦି ଆପଣଙ୍କୁ ମୋ ଭିଡ଼ିଓଟି ଭଲ ଲାଗେ, ତାହେଲେ ଆପଣ ନିଶ୍ଚିତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଓ ସେୟାର ମଧ୍ୟ କରିବେ। ଏମିତି ମାଛ ବେସର ଆପଣ ନିଶ୍ଚିତ ଖାଇନଥିବେ। ମୋ ଭଳି ମାଛ ବେସର ଥରେ ବନେଇ ଖାଆନ୍ତୁ ନା, ଦେଖିବେ ଆପଣଙ୍କୁ ନିଶ୍ଚିତ ଭଲ ଲାଗିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ମାଛ ବେସର ପାଇଁ ମୁଁ ଏଠି ବାଉଲ ମାଛ ନେଇଛି। ଗୋଟେ ଚାମଚ ଲୁଣ, ଗୋଟେ ଚାମଚ ହଳଦୀ ଗୁଣ୍ଡ ଓ ଗୋଟେ ଚାମଚ ସୋରିଷ ତେଲ ଦେଇ ତାକୁ ଭଲ ଭାବେ ଗୋଳେଇ ରଖିନେଇଛି। ମସଲା ପାଇଁ 2 ଚାମଚ କଳା ସୋରିଷ, ଗୋଟେ ଚାମଚ ଧଳା ସୋରିଷ, ଗୋଟେ ଚାମଚ ଜିରା, ଦୁଇଟି କଞ୍ଚା ଲଙ୍କା, ରସୁଣ, ପିଆଜକୁ ନେଇ ଭଲ ଭାବେ ପେଷ୍ଟ ବନେଇ ନେଇଛି। ତାପରେ ତିନୋଟି ଟମାଟୋ ଓ ଗୋଟେ ପିଆଜକୁ କାଟି ରଖିନେଇଛି। ଏପଟେ କଢ଼େଇରେ 3ରୁ 4 ଚାମଚ ସୋରିଷ ତେଲ ନେଇ ତାକୁ ଭଲ ଭାବେ ଗରମ କରିନେଇ ସେଥିରେ ଗୋଳେଇ ରଖିଥିବା ମାଛ ଗୁଡ଼ିକୁ ମୁଁ ନାଲି ହେବା ପର୍ଯ୍ୟନ୍ତ ଭାଜି ନେଇଛି। ବେଶୀ ନାଲି କରି ଭାଜିବେନି, ହାଲକା ନାଲି କରି ଭାଜିବେ, କାହିଁକିନା ବେସରରେ ବେଶୀ ଟାଣ କରି ମାଛ ପକାଇଲେ ଟେଷ୍ଟ ଆସେ ନାହିଁ। ମାଛ ଭଜା ହେଇଗଲା ପରେ ଏପଟେ ମୁଁ 3ରୁ 4 ଚାମଚ ପୁଣି ସୋରିଷ ତେଲ ନେଇ ତାକୁ ଗରମ କରି ସେଥିରେ ଗୋଟେ ଚାମଚ ଜୁଆଣି ଦେଇଛି। କାଟି ରଖିଥିବା ପିଆଜକୁ ଦେଇଛି। ପିଆଜ ଜଲ୍ଦି ଭାଜି ହେଇଯିବା ପାଇଁ ମୁଁ ସେଥିରେ ହାଫ୍ ଚାମଚ ଲୁଣ ଦେଇ ନାଲି ହେବା ପର୍ଯ୍ୟନ୍ତ ଭାଜି ନେଇଛି। ପିଆଜ ଭାଜି ହେଇଗଲା ପରେ ସେଥିରେ ମୁଁ ବାଟି ରଖିଥିବା ମସଲାକୁ ଦେଇ ଦେଇଛି। ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର, ଧନିଆ ପାଉଡ଼ର ଓ ଜିରା ପାଉଡ଼ରକୁ ଦେଇ ଭଲ ଭାବେ ମସଲା ଗୁଡ଼ିକୁ କଷି ନେଇଛି। ମସଲା କଷି ହେଇଗଲା ପରେ କାଟି ରଖିଥିବା ଟମାଟୋକୁ ଦେଇ ଦେଇଛି। ଟମାଟୋ ହାଲକା ସିଝି ଆସିଲା ପରେ ମୁଁ ସେଥିରେ 4ରୁ 5 କପ୍ ପାଣି ଦେଇଛି। ଝୋଳଟି ଫୁଟି ଆସିଲା ପରେ ଭାଜି ରଖିଥିବା ମାଛକୁ ଦେଇ ଦେଇଛି ଓ ଆମ୍ବୁଲ ଦେଇଛି। ମାଛ ଝୋଳ ହେଇଗଲା ପରେ ସେଥିରେ ମୁଁ ଗୋଟେ ଚାମଚ କଞ୍ଚା ସୋରିଷ ତେଲ ଦେଇଛି, କାହିଁକି ନା ବହୁତ ଟେଷ୍ଟ ଲାଗେ। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଆମର ମାଛ।